ପ୍ରଥମ ବ୍ୟାଟର ଭାବେ ଟି-20ରେ ପାଞ୍ଚ ଶତକ ମାରିଲେ ରୋହିତ ଶର୍ମା। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20ରେ ଭାରତ ଅଧିନାୟକ ରୋହିତ ଶର୍ମା ଏକ ବିସ୍ଫୋରକ ଶତକ ହାସଲ କରିଛନ୍ତି। ଏହା ସହିତ ସେ ନିଜ ନାଁରେ ଆଉ ଏକ ରେକର୍ଡ ସାମିଲ କରିଛନ୍ତି। ଆନ୍ତର୍ଜାତୀୟ ଟି-20ରେ ପାଞ୍ଚଟି ଶତକ ହାସଲ କରିଥିବା ପ୍ରଥମ ଖେଳାଳି ହେଉଛନ୍ତି ରୋହିତ। ଏକମାତ୍ର ବ୍ୟାଟର ଭାବେ ରୋହିତ ଶର୍ମା ପାଞ୍ଚ ଶତକ ହାସଲ କରିଥିଲା ବେଳେ ସୂର୍ଯ୍ୟକୁମାର ଯାଦବ ଏବଂ ଗ୍ଲେନ୍ ମାକ୍ସୱେଲ୍ ତାଙ୍କ ପଛକୁ ରହିଛନ୍ତି। ଟି-20ରେ ଏକ ନିରାଶଜନକ ପ୍ରତ୍ୟାବର୍ତ୍ତନ ପରେ ଲଗାତାର ଦୁଇଟି ଇନିଂସରେ ଶୂନ୍ୟରେ ଆଉଟ୍ ହେବା ପରେ ରୋହିତ ଶର୍ମା ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ମାତ୍ର 64 ବଲ୍ରେ ଧୂଆଁଧାର ଶତକ ହାସଲ କରିଛନ୍ତି। ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିବା ପରେ ରୋହିତ ଶର୍ମା ଏବଂ ରିଙ୍କୁ ସିଂ ଚମତ୍କାର ବ୍ୟାଟିଂ କରି ଭାରତକୁ ବଡ଼ ଟାର୍ଗେଟରେ ପହଞ୍ଚାଇଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।